ଭଳିଆ ଗାଇଲା ଆପଣ ମୋତେ ଶୁଣିକି ଭାଇ ହସିଥିବେ ପକ୍କା ମୁଁ ଜାଣିଛି। ଯଦି ଭିଡ଼ିଓଟା ଭାଇରାଲ୍ ହେଇଯିବ ତାହେଲେ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଲାଗୁଛି ଯଦି ଗୀତ ଶୁଣି। ତ ଭଲ ସାଙ୍ଗ ସବୁ କେମିତି ଅଛ ଭାଇ? ଭଲରେ ଅଛ ତ ଭାଇ? ସେମିତି ଭଲରେ ଥାଅ। ତ ଆଜି ଆପଣଙ୍କୁ ସ୍ୱାଗତ। ମୋର ଆଜି ଗୋଟେ ରାତି ଭଳିଆ ବ୍ଲଗ୍ ଠିକ୍ ଅଛି। ତ ଆଜି ଆମ ଘରେ କେହି କୁଆଡ଼େ ନାହାନ୍ତି, ମୋ ଖାଲି ମା ଅଛି। ଆଉ ତ କେହି କୁଆଡ଼େ ନଥିବାର କାରଣ ଏହିକି ଯେ ଆମର ମାନେ ବାବାଙ୍କର ଦାଦା ହେଲା ସେ ଅଲଗା ଗାଁରେ ରୁହନ୍ତି। ତ ସେ ମରିଯାଇଛନ୍ତି ଅଧିକା ହେଲା 9 ଦିନ ହେଲା ବୁଝିଲି। ତ ଆଜି ସେ 9ଟା ହଟିବା ପାଇଁ ତ ବୋଉ ବାପା ଯାଇଛନ୍ତି। ମୁଁ କାଲି ଯିବି ସେଠିକି। ତ ଆଜି ମୁଁ ଘରେ ଅଛି ତ ମୋର ଟିକେ ଇଣ୍ଟରେଷ୍ଟ ଅଛି ଗୋଟେ ଗୀତ ମାନେ ଗାଇବାର। ତ ଆଜି ମୁଁ ସେଥିପାଇଁ ଗୋଟେ ସ୍କ୍ରିପ୍ଟ ଲେଖିଛି ହେଲା ଓଡ଼ିଆ ଗୀତଟା ହେଲା ବାବୁସାନଙ୍କର। ତ ଆଜି ଟିକେ ମୁଁ ସେ ଗୀତଟା ଗାଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ସେ ଗୀତ ଭଲ ଲାଗୁଛି ଲାଇକ୍ଟା କରିପାରିବ, ଭଲ ଲାଗିବନି ଭଲ ନିଜ ଉପରେ ହସ ଲାଗୁଛି। ଟିକେ ଫାଷ୍ଟ ଷ୍ଟାର୍ଟ କରିବା ମା ତ ଅଛି ଦେଖିବା କେମିତି କେମିତି ଲାଗୁଛି ମୋତେ। ତ ଚାଲ ଫାଷ୍ଟ ଗାଇବା ତାପରେ ଦେଖିବା ଚାଲ। ତ ବର୍ତ୍ତମାନ ଗୋଟେ ଆରପଟ ଘରକୁ ଆସି ପଡ଼ିଛି ଦେଖୁଛି ବକ୍ସ ଆଉ ଚାଲ ଷ୍ଟାର୍ଟ କରିବା। ଗୀତ ଏଠି ଷ୍ଟାର୍ଟ ହେଇଯାଇଛି। ଡଲଉଛି କଲେ ମା ଗୋଟେ ଅନେଇଥିବ ଗୀତ ଷ୍ଟାର୍ଟ କରିବା ଷ୍ଟାର୍ଟ ହେଇଯାଇଛି। ସିଙ୍ଗରଟା ମୋଟା ସିଙ୍ଗର ମିଠା ମିଠା ଛୁଆରେ ଜରେ ମୋତି ଚୁନା ଚୁନା ମିଠା ମିଠା ଛୁଆରେ ଜରେ ମୋତି ଚୁନା ଚୁନା ବିରିଥାଏ ମନ ମୋର ଆଖି ହୁଏ ଅନାମନା ଇଚ୍ଛା ପୁଣି এই স্মৃতি রাখিবি ମୁଁ ସାଇକି ঝিকি କିଛି ଦିନ ଆଉ କିଛି ରାତି ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ ତୁ ଧୀରେ ଧୀରେ ଚାଲେ ସମୟ ଧୀରେ ଧୀରେ ଚାଲେ ସମୟ ତୁ ଧୀରେ ଧୀରେ ଚାଲେ ସମୟ ଧୀରେ ଧୀରେ ଚାଲେ ସମୟ। ତ ସାଙ୍ଗମାନେ ତ ବର୍ତ୍ତମାନ ମୋର ଏଠି ଭିଡ଼ିଓ ମାନେ ଗୀତ ଭିଡ଼ିଓ ସରିଯାଇଥିଲା ହେଲା। ଭାଇ କେଉଁ ଭଳିଆ ଗାଇଲେ ଆପଣ ମୋତେ ଶୁଣିକି ଭାଇ ହସିଥିବେ ପକ୍କା ମୁଁ ଜାଣିଛି। ଯଦି ଭିଡ଼ିଓଟା ଭାଇରାଲ୍ ହେଇଯିବ ତାହେଲେ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଲାଗୁଛି ଯଦି ଗୀତ ଶୁଣି। ଠିକ୍ ଅଛି। ତ ଗୀତ ଏଠି ସରିଯିବା ପରେ ଲାଇନ୍ ବି କଟିଗଲା। ଟିକେ ଦେଖନ୍ତୁ ଗୋଡ଼ ହେଲେ ଟ୍ରଚ୍ ଲାଗିଛି ଏଠି ହେଲା। ତ ଲାଇନ୍ ବି ଏଠି କଟିଯାଇଛି, ଗରମ ବି ବହୁତ ଜୋର ହେଉଛି, ମୋ ଫୋନ୍ ବି ଚାର୍ଜ ନାହିଁ ହେଲା। ତ କାଲି ସକାଳୁ ପ୍ଲାନ୍ ହେଉଛି ଯିବାକୁ ଗାଁକୁ ଆମର, କାରଣ ଆପଣଙ୍କୁ ତ କହିଥିଲି କି ମୋ ବାବାଙ୍କର ଦାଦା ମରିଯାଇଛନ୍ତି ମାନେ ମୋ ଜେଜେ ହେବେ ସେ ମରିଯାଇଛନ୍ତି। ତ କାଲି ତାଙ୍କର 10 କଟିବାକୁ ଆମେ ଯିବୁ। ଠିକ୍ ଅଛି। ବର୍ତ୍ତମାନ ଖାଲି ମାଆର ମୋର ଘରେ ଅଛୁ। ମା ବର୍ତ୍ତମାନ ଲାଇନ୍ କଟିଯିବା ଯୋଗୁଁ ପଳେଇଛି ବାହାରକୁ। ତ ସେଥିପାଇଁ ମୁଁ ଟିକେ ଫ୍ରିଡ଼ମ୍ ହେଇକି ପୁରା ଭିଡ଼ିଓ କରୁଛି। ଖୋଲା ଆସମାନ ଖୋଲା ସରି ଆଜବେଷ୍ଟ ଅଛି ହେଲା। ଖୋଲା କଥା ହିଁ ଖୋଲାମୂଲା କଥା ହିଁ କହୁଛି ହେଲା। ଗୀତ ମାନେ ସୁଟ୍ କରିବାକୁ ମୋତେ ପାଖାପାଖି ଲାଗିଗଲା ଏତିକି ଦେରଟେ ଗୀତ ସୁଟ୍ କରିବାକୁ ମୋତେ ଲାଗିଗଲା ଘଣ୍ଟାଏ ହେଲା। ଘରେ ମା ଅଛି ଲାଜ ଲାଗୁଛି ହେଲା କ'ଣ କରିବା। ତ ଏଇଭଳିଆ କିଛି ସିନ୍ ହେଇଥିଲା। ତ ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ଆଜି ତ ବହୁତ ଲମ୍ବା ଭିଡ଼ିଓ ନଥିଲା କି କେଉଁ ଟପିକ୍ ଉପରେ ବି ଭିଡ଼ିଓ ଟପିକ୍ ଥିଲା ନା ଗୀତ ମୁଁ କେମିତି ଗାଇଲି ଆଉ ପୁରା ଆପଣ ତ ଜାଣିଥିବେ ମୁଁ କେଉଁଟା ଗୀତ ଗାଇଲି ଆଉ ହେଲା। ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଯାଇକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମଝିରେ ଯେଉଁ ବେଲ୍ ଆଇକନ୍ଟା ଟଙ୍କିନି ଚିପି ଦେବେ ଯେମିତି ଘଣ୍ଟେ ଟଙ୍କ୍ ଟଙ୍କ୍ ହେଉଥିବ ହେଲା। ଦେଖ ଆପଣ ମୋ ଭିଡ଼ିଓ ଯେମିତି ହସ ଲାଗୁଛି ନା କ'ଣ କହିଲେ? ହସ ଲାଗୁଛି ତ ବାସ୍ ଗୋଟେ କମେଣ୍ଟ ଗୋଟେ କରିଦିଅନ୍ତୁ ହଁ ହସ ଲାଗୁଛି ହେଲା। ତ ଠିକ୍ ଅଛି। ତ ଚାଲନ୍ତୁ ଏବେ ଶୋଇବା ଟିକେ ଖାଇକି ହେଲା। ରାତି ଆସିକି 10ଟା ହେଇସାରିଲାଣି। ତ କାଲି ପୁଣି ବାହାରିବାର ଅଛି ବହୁତ କାଲି କାମ ଉପାସ ପୁଣି ରହିବାର ଅଛି କାଲି ହେଲା। ତ ଠିକ୍ ଅଛି। ଯଦି ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ତ କଲ୍ କରିବାକୁ ଥ୍ୟାଙ୍କ ୟୁ।